ହାପି ମକର ସଂକ୍ରାନ୍ତି ଆପଣ ମାନଙ୍କୁ। ଆସନ୍ତୁ ଆମେ ଆଜି ମକର ସଂକ୍ରାନ୍ତିରେ ଆମ ଓଡ଼ିଆ ଘର ପରମ୍ପରାକୁ ନେଇ ରାଶି ଲଡ଼ୁ ବନେଇବା ଆଉ ମକର ସଂକ୍ରାନ୍ତିକୁ ପାଳନ କରିବା। ଏଥିପାଇଁ କି ମୁଁ ଗୋଟେ କପ୍ ରାଶି ନେଇଛି, ଯୋଉଟାକି ଚୋପା ଛଡ଼ା ରାଶି ଅଛି। ଆପଣ ଚାହିଁଲେ ଚୋପା ଲଗା ରାଶି ବି ନେଇପାରିବେ। ତ ଏଠି ଗୋଟେ କପ୍ ରାଶିକି ଭଲ ଭାବରେ ସଫା କରି ନେଇଛି, ମାନେ ଧୋଇକି ଶୁଖେଇକି ନେଇଛି। ଆଉ ଗୋଟେ କପ୍ ରାଶି ପାଇଁ ମୁଁ ଏଠି ଗୁଣ୍ଡର ଯୋଉ ଗୁଡ଼ର ପାଉଡରଟା ଗୋଟେ କପ୍ ନେଇଛି। ଯଦି ଆପଣ ଏଠି ପାଣି ଗୁଡ଼ ନେଉଛନ୍ତି ତାହେଲେ ଆପଣ ଏଠି ହାଫ୍ କପ୍ ପାଣି ଗୁଡ଼ ନେଲେ ଗୋଟେ କପ୍ ରାଶି ପାଇଁ ହାଫ୍ କପ୍ ପାଣି ଗୁଡ଼ ହେଲେ ହେଇଯିବ। ତ ଆସନ୍ତୁ ଏବେ ବର୍ତ୍ତମାନ ମୁଁ କଡ଼େଇଟି ବସେଇ ନେଇ ପ୍ରଥମେ ଆମେ ରାଶି ଗୁଡ଼ିକ ଭଲ ଭାବରେ ଭାଜି ନେବା, ଯୋଉଥିରେ କି ରାଶିଟା ମାନେ ଭଲ ସ୍ମେଲ୍ ଗୋଟେ ଆସିବା ଯାଏଁ ଆମେ ରାଶିଟାକୁ ଟିକେ ଭାଜିବା। ତ ଏଠି ଆମେ ଗ୍ୟାସ୍ଟାକୁ ଆମେ ପୁରା ସ୍ଲୋ ଫ୍ଲେମ୍ କରିକି ହିଁ ଭାଜିବା, କାହିଁକିନା ରାଶିଟା ବହୁତ ଜଲ୍ଦି ପୋଡ଼ିଯାଏ। ତ ପୋଡ଼ିଗଲେ ଆମର ରାଶି ଲଡ଼ୁ ଖରାପ। ଦେଖିପାରୁଥିବେ ମୁଁ ବହୁତ କମ୍ ସମୟରେ ତାକୁ କାଢ଼ି ଆଣିଛି। ତ ଗୋଟେ ଭଲ ସ୍ମେଲ୍ ଆସିଗଲେ ରାଶିର ଆପଣ ତାକୁ କାଢ଼ି ଆଣି ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା କରିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ନେଲେ ଏହା ଥଣ୍ଡା ହେଇଯିବ। ତ ବର୍ତ୍ତମାନ ଆମେ ପୁଣି କଡ଼େଇଟିକୁ ବସାଇ ସେଥିରେ ମୁଁ ରଖିଥିବା ଗୋଟେ କପ୍ ଗୁଡ଼କୁ ଦେଉଛି। ଆଉ ଯେହେତୁ ଏଇଟା ମୋର ପାଉଡର ଗୁଡ଼ ଅଛି, ତ ମୁଁ ଏଥିପାଇଁ କି ଏଥିରେ 2 ଚାମଚ ପାଣି ଆଡ୍ କରୁଛି ଗୁଡ଼ଟାକୁ ମେଲ୍ଟ ହବା ପାଇଁ କି। ତ ଦେଖିପାରୁଥିବେ ଗୁଡ଼ଟା ଭଲରେ ମେଲ୍ଟ ହେଇଯାଇଛି, ଆଉ ମୁଁ ମଧ୍ୟ ତାକୁ ଚେକ୍ ବି କରୁଛି ମଝିରେ ମଝିରେ। ବର୍ତ୍ତମାନ ଦେଖନ୍ତୁ ଯେମିତି ଗୁଡ଼ଟା ଆମର ଟିକେ ଅଠା ଧରି ନେବ, ସେଇ ସମୟରେ ହିଁ ଆପଣ କ'ଣ କରିବେ, ଫ୍ଲେମ୍ଟିକୁ ଅଫ୍ କରିନେବେ। ଦେଖନ୍ତୁ ଗୁଡ଼ ହେଇଯାଇଛି, ତ ମୁଁ ବର୍ତ୍ତମାନ ଫ୍ଲେମ୍ଟି ଅଫ୍ କରି ଭଜା କରି ରଖିଥିବା ଥଣ୍ଡା ପାଇଁ ଯେଉଁ ରାଶିଟା ରଖିଥିଲି, ସେଇ ରାଶିଟାକୁ ଏଥିରେ ଆଡ୍ କରିକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ଭଲସେ ଯେମିତି ରାଶିଟା ସବୁଆଡ଼େ କୋଟେଡିଂ ହେଇଯିବ, ତ ସେଇଭଳି ଆମେ ଗୋଳେଇ ନେଇ ଟିକେ ଥଣ୍ଡା ହେବା ପାଇଁ ରଖିବା। ଯେମିତି ଆମ ହାତ ସହିଲା ଭଳି ଥଣ୍ଡା ଟିକେ ହେଲେ ଆମେ ତାକୁ ଏଭଳି ସାଇଜ୍ରେ ସେପ୍ ବନେଇବା। ମୁଁ ତ ଏଠି ମୋ ପାଇଁ ରାଶି ଲଡ଼ୁଟି ବନେଇ ନେଇଛି ଯେତିକି ଦରକାର ଥିଲା। ତ ଆପଣମାନେ ମଧ୍ୟ ରାଶି ଲଡ଼ୁ ବନାନ୍ତୁ ଏବଂ ମକର ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। ରାଶି ଲଡ଼ୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ।